ନମସ୍କାର ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର ଏ ନେଇ ରାଜ୍ୟ ସରକାର ଓ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ ପ୍ରାଥମିକ ପର୍ଯ୍ୟାୟରେ ଭରତପୁର ରାସ୍ତାକଡ଼ରୁ ଚାରିଜଣ ମାନସିକ ବିକାରଗ୍ରସ୍ତ ଓ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଉଦ୍ଧାର କରି ପଠାଯାଇଛି ସେଲ୍ଟର ହୋମ୍ ଓଡ଼ିଶା ପତିତ ଉଦ୍ଧାର ସମିତିର ଏକାମ୍ର ନିର୍ଳୟରେ ବର୍ତ୍ତମାନ ଶହେରୁ ଉର୍ଦ୍ଧ୍ୱ ଭିକାରୀ ଓ ମାନସିକ ଭିକାରଗ୍ରସ୍ତ ଲୋକଙ୍କୁ ରହିବା ଖାଇବା ଯୋଗାଇବା ସହ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ମଧ୍ୟ ଦିଆଯାଉଛି ତାଲିମ ଫିନାଇଲ୍ ପାପୋଛ ତଥା କପଡ଼ାରେ ତିଆରି ବିଭିନ୍ନ ସାମଗ୍ରୀ ବଜାରରେ ବିକ୍ରି କରାଯାଇ ପ୍ରଦାନ କରାଯାଉଛି ପାରିଶ୍ରମିକ ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ଭାଦକୁ କଟକ ସମ୍ଭଲପୁର ପଞ୍ଚାବନ ନମ୍ଘର ଜାତୀୟ ରାଜପଥର ଉନ୍ନତି କାମରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଶୀଘ୍ର ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏଥିସହ ସେ କହିଛନ୍ତି ଯେ ଦୁଇହଜାର ସତରରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି କାମ କରୁଛି କିନ୍ତୁ ପାଞ୍ଚ ବର୍ଷ ହେବ ସରିପାରୁନି ଚାରିଲେନ୍ ବିଶିଷ୍ଟ ପଞ୍ଚାବନ ନମ୍ଘର ଜାତୀୟ ରାଜପଥ କାର୍ଯ୍ୟ उक्त जातीय राज पश्चिमओीवनरेखा जाँदा निर्भर गरिमाणाधीन यो जातीय राजरे शी दुर्घटना घटिति बेले जीवन गलाब्बे जणको एपि वृद्धि जन असन्तोष तेणु हस्तक्षेप गरिराकम तुरन्त सारेको केन्द्र परिवहन मन्त्री अनुरोध मुख्यमंत्री नवीन पट्टनायक केन्द्र सरकारी कर्मचारी महँगा भत्ता बढ्ला चारितिशत ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସବୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନ୍ଭୋଗୀମାନଙ୍କ ମହଙ୍ଗା ସହାୟତା ବୃଦ୍ଧିକୁ କରାଯାଇଛି ମଞ୍ଜୁର ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାନୁଆରୀ ପହିଲା ଦୁଇହଜାର ତେଇଶ ଠାରୁ ପିଛିଲା ଭାବେ ହେବ ଲାଗୁ କେନ୍ଦ୍ର ସରକାରଙ୍କ ରାଜକୋଷ ଉପରେ ପଡ଼ିବ ବାର୍ଷିକ ବାର ହଜାର ଆଠଶହ ପନ୍ଦର ଦଶମିକ ଛଅ ଶୂନ କୋଟି ଟଙ୍କାର ଆର୍ଥିକ ବୋଝ এদ্বারা লাভান্বিত হলে সতচাশ দশমিক পাঁচ আট লক্ষ কেন্দ্র সরকারী কর্মচারী এবং অনস্তরি দশমিক সাত ছয় লক্ষ পেনশন ভোগী চাকি জমি দুর্নীতি মামলায় দিল্লীস্থিত সিবিআই কার্যালয়ের হাজর হয়েছেন বিহার উপমুখ্যমন্ত্রী তেজস্বী যাদব য ও তাকারী সংস্থাক সমস্ত সহযোগ করছেন মাত্র দেশে এবে যেভাবে শাসন চালছে তাঁক স্বীকার করা পড়ুছে অনেক কষ্ট ତେବେ ଏହା ବିରୋଧରେ ସେ ଓ ତାଙ୍କ ପରିବାର ଲଢ଼େଇ ଜାରି ରଖିବେ ଏବଂ ଶେଷରେ ସେମାନେ ବିଜୟୀ ହେବେ ବୋଲି କହିଛନ୍ତି ତେଜସ୍ୱୀ ଯାଦବ ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ତେଜସ୍ୱୀଙ୍କ ଭଉଣୀ ମିଶା ଭାରତୀ ଏହାକୁ ନେଇ ମିଶାଙ୍କୁ ଭେଟିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ରାହୁଲ ଗାନ୍ଧିଙ୍କ ସଦସ୍ୟ ପଦ ରଦ୍ଦ ହେବା ପରେ ବିଜେପି ବିରୋଧରେ କଂଗ୍ରେସର ରଣହଙ୍କାର ରାହୁଲ ଗାନ୍ଧିଙ୍କ ସପକ୍ଷରେ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ କରାଯିବ ଗଣତନ୍ତ୍ର ବଞ୍ଚାଓ ଅଭିଯାନ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ଅଧ୍ୟକ୍ଷତାରେ ସୋନିଆ ଗାନ୍ଧି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ତଥା ପି ଚିଦାମ୍ଘରମ୍ଙ୍କ ସମେତ ବରିଷ୍ଠ ନେତା ଓ ସାଂସଦମାନେ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ସମଗ୍ର ଦେଶରେ ଗଣତନ୍ତ୍ର ବଞ୍ଚାଓ ଆନ୍ଦୋଳନ ଆରମ୍ଭ କରିବାକୁ ନେଇଛି ନିଷ୍ପତ୍ତି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ରାହୁଲ ଗାନ୍ଧିଙ୍କ ସଦସ୍ୟ ପଦ ରଦ୍ଦକୁ ନେଇ ରାଜନୈତିକ ରଣନୀତି ସମ୍ପର୍କରେ କରିଛୁ ଆଲୋଚନା ଆଇନଗତ ରଣନୀତି ସମ୍ପର୍କରେ ସମସ୍ତଙ୍କୁ କରାଯାଇଛି ଅବଗତ ଆଗାମୀ ଦିନରେ ପୂରା ଦେଶରେ ଆନ୍ଦୋଳନ କରିବାକୁ ନିଆଯାଇଛି ନିଷ୍ପଭି ସବୁ ବିରୋଧୀ କଂଗ୍ରେସକୁ ସମର୍ଥନ କରିଥିବାରୁ ଏହାକୁ ସ୍ୱାଗତ କରିଛି ଦଳ ସେହିପରି ରାହୁଲ ଗାନ୍ଧିଙ୍କୁ ସମସ୍ତ କଂଗ୍ରେସ ସାଂସଦ ଓ ବିଧାୟକଙ୍କ ସମେତ ଆଞ୍ଚଳିକ ଦଳର ନେତାମାନେ ସମର୍ଥନ କରିଥିବା କହିଛନ୍ତି ଜୟରାମ ରମେଶ ଅନ୍ୟପଟେ ମମତା ବାନାର୍ଜୀ ଅରବିନ୍ଦ କେଜରିଓ୍ବାଲ উদ্ধব ঠাকরে এমকে স্টালিন কেসিআর ও অখিলেশ যাদব ভিত নেতা খোলাখোলি ভাবে কেন্দ্র সরকারকে বিরোধ করেছেন যে দেশের এক ছত্রবাদী শাসন চলাইছে বিজেপি সরকার সত্যশ বর্ষ মধ্যে বহু তলকু খ দেশর তিন প্রমুখ নদী সিন্ধু গঙ্গা ব্রহ্মপুত্রর জলস্তর দুই হাজার পচাশ সুদ্ধা শহরের রুমা শহে সতরী রুইশ চাইশ কোটি লোকনি পাড়ি বড়ুত্ব তাপমাত্রা যোগ তরলু হিমালয় ଯାହାକୁ ନେଇ ଚେତାବନୀ ଦେଇଛନ୍ତି ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଣ୍ଟୋନିଓ କହିଛନ୍ତି ଯେ ପୃଥିବୀ ପାଇଁ ଗ୍ଲାସିୟର ଅତି ଗୁରୁତ୍ୱପୂର୍ଣ୍ଣ ଏବେ ମାତ୍ର ଦଶ ପ୍ରତିଶତ ଅଞ୍ଚଳରେ ରହିଛି ଗ୍ଲାସିୟର ବିଶ୍ୱ ତାପାୟନ ପାଇଁ ଦ୍ରୁତ ଗତିରେ ତରଳିବାରେ ଲାଗିଛି ଗ୍ଲାସିୟର ଆଣ୍ଟାର୍କଟିକାରୁ ପ୍ରତିବର୍ଷ ପନ୍ଦରଶହ କୋଟି ଟନ୍ ବରଫ ତରଳୁଥିବା ବେଳେ ଗ୍ରୀନ୍ଲ୍ୟାଣ୍ଡରେ ନଷ୍ଟ ହେଉଛି ସତେଇଶଶହ କୋଟି ଟନ୍ ବରଫ ଏହି ଦୁଇ ଅଞ୍ଚଳ ଅପେକ୍ଷା ହିମାଳୟରୁ ତରଳୁଛି ଅଧିକ ପରିମାଣର ବରଫ ହିମାଳୟରୁ ଦଶଟି ପ୍ରମୁଖ ନଦୀର ପାଣିରେ ଉପକୃତ ହେଉଛନ୍ତି ପ୍ରାୟ ଶହେ ତିରିଶ କୋଟି ଲୋକେ ବିଶେଷକରି ପାନୀୟ ଜଳ ଭାବେ ବ୍ୟବହାର କରାଯାଉଛି ଏହି ନଦୀଗୁଡ଼ିକର ଜଳ ଅଧିକନ୍ତୁ ଜଳ ମରୁଡ଼ି ଘଟିବା ପୂର୍ବରୁ ହିମାଳୟ ଗ୍ଲାସିୟର୍ ତରଳିଲେ ଗଙ୍ଗା ବ୍ରହ୍ମପୁତ୍ର ସିନ୍ଧୁ ନଦୀରେ ହଠାତ୍ ଜଳସ୍ତର ବଢ଼ି ଚୀନ୍ ଓ ପାକିସ୍ତାନରେ ଭୟଙ୍କର ବନ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଆଣ୍ଟୋନିଓ ଗୁଟେରସ୍ ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ହେଲେ ଏରିକାର୍ଟି আমেরিকা উপরাষ্ট্রপতি কমলা হারিস এবং লস এঞ্জেলসর পূর্বতন মেয়র এরিক গার্সেটি ঔপচারিকভাবে করাইছেন শপথ পাঠ গত দুই বর্ষ হওয়ার এই গুরুত্বপূর্ণ পদবী খালিপড় বাইডেন প্রশাসন দিল্লীস্থিত আমেরিকা দূতা উপরাষ্ট্রদূত এলিজাবেথ জোন্ সং কামচলা রাষ্ট্রদূতভাবে দিয়ে নিযুক্তি। চলিত বর্ষ জানুয়ারি এই পদবীপ বাউন বর্ষীয় এরিক পুনর্মনোনীত করেষ্ট্রপতি বাইডে ଚୀନ୍କୁ ଝଟ୍କା ବୌଦ୍ଧ ଧର୍ମର ତୃତୀୟ ଧର୍ମଗୁରୁ ହେଲେ ଆଠବର୍ଷୀୟ ମଙ୍ଗୋଲିୟ ବାଳକ ଆମେରିକୀୟ ବଂଶୋଭବ ମଙ୍ଗୋଲିୟ ବାଳକକୁ ବୌଦ୍ଧ ଧର୍ମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ତୃତୀୟ ଆଧ୍ୟାତ୍ମିକ ନେତା ଭାବେ ଅଭିହିତ କରିଛନ୍ତି ବୌଦ୍ଧ ଧର୍ମର ବରିଷ୍ଠ ନେତା ଦଲାଇଲାମା ଧର୍ମଗୁରୁ ଭାବେ ଘୋଷିତ ହୋଇଥିବା ଏହି କୁନି ବାଳକ ଜାଁଳା ଭାଇଙ୍କ ଭିତରୁ ଜଣେ ତାଙ୍କୁ ଦଶତମ ଖଲସା ଜେଟ୍ସନ୍ ଧମ୍ପା ରିନ୍ପୋଛେଙ୍କ ପୂର୍ଣ୍ଣ ଜନ୍ମ ବୋଲି କହିଛନ୍ତି ଧର୍ମଗୁରୁ ଦଲାଇଲାମା ବୌଦ୍ଧ ଧର୍ମରେ ଧର୍ମଗୁରୁଙ୍କର ପୁନଃଜନ୍ମକୁ ବେଶ୍ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଛି ହିମାଚଳ ପ୍ରଦେଶର ଧର୍ମଶାଳାରେ ଏକତ୍ରିତ ହୋଇ ଉତ୍ସବ ପାଳନ କରିଛନ୍ତି ପ୍ରାୟ ଛଅଶହରୁ ଅଧିକ ମଙ୍ଗୋଲିୟ ନାଗରିକ ସେପଟେ ମଙ୍ଗୋଲିୟ ବାଳକକୁ ଧର୍ମଗୁରୁ ଘୋଷଣା କରାଯିବା ପରେ ପଡ଼ୋଶୀ ଚୀନ୍ ଆକ୍ରୋଶମୂଳକ ପନ୍ଥା ଗ୍ରହଣ କରିପାରେ ବୋଲି କରାଯାଉଛି ଆଶଙ୍କା ପୁଣି ଅଶାନ୍ତ ହେଲା ସିରିଆ ସିରିଆରେ ରହିଥିବା ଇରାନ୍ ସମର୍ଥିତ ଗୋଷ୍ଠୀଙ୍କୁ ନିଶାଣ କରି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ଘଟିଛି ବ୍ୟାପକ କ୍ଷୟକ୍ଷତି ଷ୍ଟ୍ରାଇକ୍ ପୂର୍ବରୁ ଇରାନ ସମର୍ଥିତ ଗ୍ରୁପ୍ ଉତ୍ତର ପୂର୍ବ ସିରିଆର ହାସାକାହ ନିକଟରେ ଥିବା ଆମେରିକା ବେସ୍ କ୍ୟାମ୍ପ ଉପରେ କରିଥିଲା ଡ୍ରୋନ୍ ଆକ୍ରମଣ ଫଳରେ ଜଣେ ଆମେରିକା ଠିକାଦାରଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ସୁରକ୍ଷାକର୍ମୀ ଓ ଆଉ ଜଣେ କଣ୍ଟ୍ରାକ୍ଟର ହୋଇଥିଲେ ହାତ ଆକ୍ରମଣର କିଛି ଘଣ୍ଟା ପରେ ହିଁ ପ୍ରତିଶୋଧ ପରାୟଣ ହୋଇ ଆମେରିକା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କହିଛି ପେଣ୍ଟାଗନ୍ ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବାର ରହିଛି ସମ୍ଭାବନା ବିଶେଷକରି ଗଞ୍ଜାମ ଗଜପତି ଖୋର୍ଦ୍ଧା ନୟାଗଡ଼ ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେହିପରି ସତେଇଶ ତାରିଖରୁ ବଢିବ ବର୍ଷାର ବିସ୍ତୃତି ଓ ପରିମାଣ ସତେଇଶରେ ଉପକୂଳ ଓଡ଼ିଶାର ପୁରୀ ଖୋର୍ଦ୍ଧା କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଯାଜପୁର ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ ସୁନ୍ଦରଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କ ସୂଚନା ଏହା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି ନମସ୍କାର